বিশ্ব পরিধত্রী অন্নপূর্ণা মহালক্ষ্মী কথা মো স্বীকার করে পারিবে না কাহিকি না মো বহু বড় অধিকার করেছি হে শশাগর ধরা কারণ মো বিক্রম সাধব বিক্রম সাধব রাজা পুরুষোত্তম রাজা পুরুষোত্তম পুরুষোত্তম মনে রাখে বিক্রম সাধব এ সংসারে বহুত কিছু ଅଛି ଆଉ ସେ ସବୁ ପ୍ରାପ୍ତ ହେବା ପାଇଁ କେବଳ ବାହୁବଳ ଆବଶ୍ୟକ ହୋଇନଥାଏ ଧନ ବଳ ଆଉ ଜ୍ଞାନ ବଳ ଆବଶ୍ୟକ ପୁରୁଷୋତ୍ତମ ଆଉ ତାଠାରୁ ଉର୍ଦ୍ଧ୍ୱରେ ଥାନ୍ତି ପ୍ରଭୁ ବଡ଼ ଠାକୁର ମାତା ମହାଲକ୍ଷ୍ମୀ ପୁରୁଷୋତ୍ତମ ବିକ୍ରମ ସାଧବ ହେ ରାଜା ପୁରୁଷୋତ୍ତମ ତାର ଏଡ଼େ ଦୁର୍ବଳ ସାହସ ତ ମୋତେ ଦେଉଛୁ ହିତ ଉପଦେଶ ମୂର୍ଖ ତୁ ରାଜା ବୋଲି ଏତେ ମନେ ମନେ ତୋର ଗର୍ବ ବିକ୍ରମ ସାଧବକୁ ନ ଦେଇ ସମ୍ମାନ ସ୍ୱୀକୃତି ଆମେ କହୁ କଠୁ ବାକ୍ୟ ଏବେ ତୋତେ ଜଣା ନାହିଁ ପରାକ୍ରମ ମୋର ସେଥିପାଇଁ ତ ମୁଁ ତତେ ମୂର୍ଖ ବୋଲି କହୁଛି କାହିଁକି ନା ତୁ ନିଜକୁ ଭଗବାନ ବୋଲି କରୁଛୁ ପ୍ରଚାର ଲଜ୍ଜା ଲାଗୁନାହିଁ ମୁଖକୁ ତୋର ପୁରୁଷୋତ୍ତମ ବାରମ୍ବାର କଟୁ ବାକ୍ୟ କହି ମୋତେ କହୁଛୁ ତ ଧିକ୍କାର ମୁଁ ତତେ ଧିକ୍କାର କରୁଛି ଧକ୍କା ଦେଇ ତୋଳି ଦେବି ରାଜ୍ୟରୁ ମୂର୍ଖ ପଶୁମାନେ ଅନ୍ୟମାନଙ୍କୁ ଭୟ ଦେଖାଇଥାନ୍ତି କିନ୍ତୁ ମନୁଷ୍ୟକୁ ନୁହେଁ କାରଣ ତୁ ହେଉଛୁ ଗୋଟାଏ ପଶୁ ଠାରୁ ହୀନ କାହିଁକି ନା ତୁ ନିଜକୁ ଭାଗ୍ୟ ଭଗବାନ କହି ନିଜ ଭାଗ୍ୟକୁ ନିନ୍ଦା କରୁଛୁ ନିନ୍ଦା ମୂର୍ଖ ବାରମ୍ବାର ମୋତେ ଘୃଣା କରୁଛୁ ମୂର୍ଖ ମୁଁ ତୋର କୌଣସି କଥା ଶୁଣିବା ପାଇଁ ବାଧ୍ୟ ବିକ୍ରମ ସାଧବ ପୁରୁଷୋତ୍ତମ ଆଉ ଥରେ ମୋ ନାମକୁ ତୁଣ୍ଡରେ କଲେ ଉଚ୍ଚାରଣ ମୋ ତୋର ସେ ରସନଟାକୁ କାଟି ଦେବି ପୁରୁଷୋତ୍ତମ ଆରେ ଧ୍ୱଂସ କରିଦେଲୁ ସମ୍ମାନ ମୋହର ମନରେ ବହିଣ ଗର୍ବରେ ଧ୍ୱଂସ କରିଦେଲୁ ସମ୍ମାନ ମୋହର ମନରେ ବହିଣ ଗର୍ବରେ সাধব হইল বলাউছু রাজা সাধব হইল বলাউছু রাজা কলঙ্ক দেউছু দম্ভর আরে মুহি গজপতি পক্ষ মর দাতি ছাড় তু সাধব বলাউছু পক্ষমর দাতি ছাড় তু সাধব বলাউ শ্রীপতি তাতি যায় মর পক্ষর কলিজা তাতি যায় মর পক্ষর কলিজা ধ্বংস করি দেলু সর্বরে বঞ্চিত পারিবি জগন্নাথ মোর পিণ্ড প্রাণ ভাবি বঞ্চিত পারিবি জগন্নাথ মোর পিণ্ড প্রাণ ভাবি নকলে শিকার কাটিবি দোষীর নকলে শিকার
ପାଦ ତଳେ ଶରଣ ବସ। ଆମେ ବଞ୍ଚି ରହ କିଛି ଦିନ ପାଇଁ। ଆରେ ମୂର୍ଖ ରାଜା, ଦେବି ତୋତେ ସଜା, ମଜା ଛଡ଼ାଇ ଭିତରରେ। বসিছু আবরি এই রাজ্যপুরী, বসিছু আবরি এই রাজ্যপুরী, বলাউছু তা রাজারে। করিব মনক উড়াইলু ঝঞ্ঝা, ঝঞ্ঝা করে দেবি আরে মূর্খ রাজা। জয়যাত্রা মোর হইব জগতে, জয়যাত্রা মোর হইব জগতে, এই কথা মোর এজরে। দেখিবি কিয়ে তোতে রক্ষা করিব, বিক্রম সাধব কব। মূর্খ অনরখ মূর্খ, মিথ্যা কহিলে যজ্ঞর পূর্ণতা নষ্ট ହୁଏ। ଆଉ ଜ୍ଞାନୀ ଗୁରୁଜନ ମାନଙ୍କୁ ନିନ୍ଦା କଲେ ଆୟୁଷ କ୍ଷୟ ହୁଏ। ରାଜା ଅଧର୍ମ କୁକର୍ମ କଲେ ନର୍କଗାମୀ ହୁଏ। କାରଣ ତୁ ହେଉଛୁ ଗୋଟାଏ ନର୍କର କୀଟ। অস্ত্র রক্ষা কর জীবন। অহর রক্ত চক্ষু দেখি ভয় করে না বিক্রম সাধব। নমনিবি কাহাকু বিশ্বরে, কারণ মো বিক্রম সাধব। ସ୍ୱାର୍ଥପର ଅହଂକାରୀ ମାନଙ୍କ ପକ୍ଷରେ ସମସ୍ତ କାର୍ଯ୍ୟ ସମ୍ଭବ ହୋଇଥାଏ। ପଦ୍ମା ହଁ ମୁଁ ପଦ୍ମା, ତୁମର ପତ୍ନୀ, ଆଉ ତୁମ ପାଦର କଣ୍ଟା, ଆଉ ସେ ଦୁର୍ଗନ୍ଧର ଅବୁଜ୍ୟ ତୁଳସୀ। ତୁମେ ଯେଉଁ ପଥରେ ଯାଉଛ ସେ ପଥେ ଯାଇ ରାବଣ, କଂସ, ମାନି, ଦୁର୍ଯ୍ୟୋଧନ ପଡ଼ିଛନ୍ତି ନରକର କୁଣ୍ଡରେ। ରାବଣର ସୁନା ଲଙ୍କା ଧ୍ୱଂସ ହେଲା ମାତା ମହାଲକ୍ଷ୍ମୀ ରୂପୀ ସୀତାଙ୍କ ପାଇଁ। ଧ୍ୱଂସ ହେଲା କଂସର ସୁନ୍ଦର ଅଟ୍ଟାଳିକା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ। ଆଉ ସେ ମାନି ଦୁର୍ଯ୍ୟୋଧନ ସାମ୍ନାରେ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ମାତା ମହାଲକ୍ଷ୍ମୀ ରୂପୀ ଦ୍ରୌପଦୀଙ୍କ କୋପ ଦୃଷ୍ଟିରୁ ଧ୍ୱଂସ ହୋଇଥିଲା। ଠିକ୍ ସେମିତି ଆମର ଦିନ ଆସିବ ସ୍ୱାମୀ, ମାତା ମହାଲକ୍ଷ୍ମୀ କୋପ ଦୃଷ୍ଟିରୁ ଆମେ କେବେ ମୁକୁଳିବାନି। ହଁ ସ୍ୱାମୀ, ଆମେ କେବେ ମୁକୁଳିବାନି। ମାଛଟା ଖାଉଛି ମୁଁ, କିନ୍ତୁ କଣ୍ଠଟା କହି ବାଜୁଛି ତୋହରି କଣ୍ଠ। ହଁ ବାଜିବ ନିଶ୍ଚୟ, କାହିଁକି ନା ତୁମେ ହେଉଛ ମୋର ପତି ଦେବତା। ତୁମ ଜୀବନ ସହିତ ମୋ ଜୀବନ ବନ୍ଧା ହୋଇସାରିଛି। ତୁମ ପାପ ପୁଣ୍ୟରୁ ଅଧେ ଭାଗ ମତେ ହିଁ ମିଳିବ। ସେଥିପାଇଁ ମୁଁ ତୁମକୁ ବୁଝାଇ କହୁଛି ସ୍ୱାମୀ, ତୁମେ ଅନ୍ୟାୟ ନ କରି ଭଲ ବାଟକୁ ଫେରି ଆସ ସ୍ୱାମୀ। ଆଉ ମାତା ମହାଲକ୍ଷ୍ମୀଙ୍କର ଶରଣାପନ୍ନ ହୁଅ, ହୁଏତ ତୁମ ଭାଗ୍ୟ ଭବିଷ୍ୟତ ବଦଳି ଯାଇପାରେ। ଅଧର୍ମ କରୁଛ ହେ ନ ମାନୁଛ କଥା ମୋର। ଅଧର୍ମ କରୁଛ ହେ ନ ମାନୁଛ କଥା ମୋର।
କଂସରେ ରାବଣ କରି କର୍ମ ଅହଙ୍କାର ହରାଇଲେ ବସି ସକଳ ସମ୍ପଦ ହରାଇଲେ ବସି ସକଳ ସମ୍ପଦ ବଳାଏ କର ବିଚାର ହଳ ଡାଗୁଣି ତୋତେ ସେ ଲକ୍ଷ୍ମୀ ରକ୍ଷା କରିବ ମୋ ଖବର ହଳ ଡାକ ସେ ଲକ୍ଷ୍ମୀକୁ ଆଜି ନେବି ତୋ ଜୀବନ ନାଇଁ ସ୍ୱାମୀ ଆଉ ମୁଁ ଦେଖିବି କିପରି ରକ୍ଷା କରିବ ଲକ୍ଷ୍ମୀ ମତେ ତୁମେ ଛାଡ଼ି ଦେ ଆଜି ପିଟି ପିଟି ନେବି ତୋ ଜୀବନ ମତେ ତୁମେ ରକ୍ଷା କର ମାନସୀ ମାଆ କୁ ଛୁଇଁବା ପାଇଁ ଚେଷ୍ଟା କର ଆଉ ଯଦି ତୋ ମାଆ କୁ ଛୁଇଁବାକୁ ଚେଷ୍ଟା କର ତୋ ମାଆ କୁ ମାରିଲା ଭଳି ତୋ ସ୍ୱାମୀଟାକୁ ମାରିଦେବି ମୋ କାହାର ପିତା ନୁହେଁ ମୋର କେହି କନ୍ୟା ନାହାନ୍ତି ଆଉ ଯିଏ ମୋ ବିରୁଦ୍ଧେ ଯିବ ଏପରି ଛଟପଟ ହୋଇ ମରିବା ଦରକାର ଶୁଣ ମନୁଆ ତୁ ଯଦି ବଞ୍ଚିବାକୁ ଚାହୁ ତୋ ଭାଇ ମୁକୁନ୍ଦ ତୋ ଭାଉଜ ଠାରୁ ସବୁ ସମ୍ପର୍କ କାଟିଦେବ ଆଉ ଯଦି ସମ୍ପର୍କ ରଖୁ ମୋ ଝିଅ ତ ରାଣ୍ଡ ହବ କିନ୍ତୁ ତୋତେ ଆଗ ମାରିବ ଶୁଣ ମାନସୀ ମୋ ବିରୁଦ୍ଧେ ଯିଏ ଯିବ ସେ ପରି ମରିବ ଆଉ ଯଦି ମୋ କଥାରେ ଚାଲୁ ତମ ବାହାଘର ମୁଁ ଧୁମଧାମରେ କରିବି ମନେ ରଖ ମୋ ବିକ୍ରମ ସାଧବ ମାନସୀ କାହିଁକି ମନ ଦୁଃଖ କରୁଛ ମାନସୀ ସେତେ କାନ୍ଦିଲେ ତମ ମା କଣ ଆଉ ଫେରି ଆସିବେ ନା ତମେ ମନ ଦୁଃଖ କରି କାନ୍ଦନି ମାନସୀ ଚାଲ ତମ ମାଙ୍କ ଶବକୁ ଧରି ଆମେ ଶବ କରିବା ସଂସ୍କାର জীবন